ଶୋଏବ ଆଜ୍ଞା ସାର୍। ଡୁବେରିନଙ୍କ ଟ୍ରାଏଡ୍ ସମୂହ କହିଲ କ'ଣ? ସାର୍ 1817 ମସିହାରେ ଜର୍ମାନୀର ବିଶିଷ୍ଟ ରସାୟନବିଦ୍ ଜେ.ଡବ୍ଲ୍ୟୁ. ଡୁବେରିନ୍ କେତେଗୁଡ଼ିଏ ଅନୁରୂପ ଧର୍ମର ମୌଳିକମାନଙ୍କୁ ନେଇ ଏକ ଗ୍ରୁପ୍ ବା ସଜ୍ଜା ପ୍ରସ୍ତୁତ କରିଥିଲେ। ସେ ଗ୍ରୁପ୍ରେ 3ଟି ଲେଖାଏଁ ମୌଳିକକୁ ନେଇ ସୃଷ୍ଟି କରିଥିବାରୁ ସେ ଏହାର ନାମ ଟ୍ରାଏଡ୍ ଦେଇଥିଲେ। ସେ ଟ୍ରାଏଡ୍ରେ ଥିବା ମୌଳିକମାନଙ୍କୁ ସେମାନଙ୍କର ପାରମାଣିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମେ ସଜାଇଥିଲେ ଏବଂ ମଧ୍ୟମ ସ୍ଥାନରେ ଥିବା ମୌଳିକ ଅନ୍ୟ 2ଟି ମୌଳିକର ପାରମାଣିକ ବସ୍ତୁତ୍ୱର ହାରାହାରି ସାଙ୍ଗେ ପ୍ରାୟ ସମାନ ଏବଂ ସେ ଏହାକୁ ଏକ ଉଦାହରଣ ଦେଇ ବୁଝାଇ ଦେଇଥିଲେ ଯେ କ୍ୟାଲସିୟମ୍ ଏବଂ ବେରିୟମ୍ର ପାରମାଣିକ ବସ୍ତୁତ୍ୱର ହାରାହାରି ଷ୍ଟ୍ରୋଣ୍ଟିୟମ୍ର ପାରମାଣିକ ବସ୍ତୁତ୍ୱ ସାଙ୍ଗେ ପ୍ରାୟ ସମାନ ଏବଂ ସେ କହିଥିଲେ ଯେ ଏହାକୁ ପାରମାଣିକ ବସ୍ତୁତ୍ୱକୁ ଉପରୁ ତଳକୁ ସେମାନଙ୍କ ପାରମାଣିକ ବସ୍ତୁତ୍ୱ କ୍ରମେ ସଜାଇ ଦେଇ କହିଥିଲେ ଏବଂ ସେହି ସମୟରେ ମୌଳିକମାନଙ୍କ ମଧ୍ୟରେ ଡୁବେରିନ୍ କେବଳ 3ଟି ଟ୍ରାଏଡ୍ ବାଛିବାରେ ସକ୍ଷମ ହୋଇଥିଲେ ଏବଂ ଏହି ଟ୍ରାଏଡ୍ ଶ୍ରେଣୀକରଣ ସବୁ କ୍ଷେତ୍ରରେ ଉପାଦେୟତା ଦେଇନଥିଲା ଏବଂ ଡୁବେରିନ୍ଙ୍କ ଏହି ଟ୍ରାଏଡ୍ ଶ୍ରେଣୀକରଣ ସବୁ କ୍ଷେତ୍ରରେ ସକ୍ଷମ ହେଲା ନାହିଁ। ତେଣୁ ଡୁବେରିନ୍ଙ୍କ ଏହି ଟ୍ରାଏଡ୍ ଶ୍ରେଣୀକରଣ ବିଜ୍ଞାନରେ ବିଶେଷ କିଛି ଉପାଦେୟତା ଦେଲା ନାହିଁ। ଭେରି ଗୁଡ୍, ଥ୍ୟାଙ୍କ ୟୁ।